ବିକାଶ ବିକାଶ ହେଉଛି ଏମାନଙ୍କ ପାଇଁ ଏଭଳି ଏକ ଅପହଞ୍ଚ ଶବ୍ଦ ଯେଉଁଠି ପହଞ୍ଚିବା ତାଙ୍କ ପାଇଁ ଜଟିଳ। ତେବେ ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱରର ରେମୁଣା ପଞ୍ଚାୟତ ଶ୍ରୀକୃଷ୍ଣପୁର ଗାଁରେ। ଏ ଗାଁରେ ପାଖାପାଖି 50 ପରିବାର ଆଦିବାସୀ ଅଛନ୍ତି। ବାରମ୍ବାର ସେମାନେ ଜିଲ୍ଲାପାଳଙ୍କ ନିକଟରୁ ଆରମ୍ଭ କରିକି ତାଙ୍କର ଲୋକପ୍ରତିନିଧିମାନଙ୍କୁ ଜଣାଇ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସେମାନଙ୍କ ମୌଳିକ ସୁବିଧା ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ଏବଂ ବିଜୁଳି ଭଳି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ବର୍ତ୍ତମାନ ନିର୍ବାଚନ ସମୟ ଆସିଛି, ରାଜନେତାମାନେ ତୁହାକୁ ତୁହା ଗାଁ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ବିଭିନ୍ନ ପ୍ରତିଶ୍ରୁତିରେ ପୋତି ଦେଉଛନ୍ତି, କିନ୍ତୁ ବାସ୍ତବିକ ସେ ପ୍ରତିଶ୍ରୁତି କେତେ ପ୍ରତିଫଳନ ହୋଇଛି ତାହା ବର୍ତ୍ତମାନ ଏହି ଚିତ୍ରରୁ ଆପଣ ହିଁ ଜାଣିପାରୁଥିବେ। ତେବେ ଏଠିକାର ମହିଳା ଅଛନ୍ତି, ତାଙ୍କ ନିକଟରୁ ଆମେ ଜାଣିବା ଯେ ଆପଣ କେତେ ଦିନ ଧରିକି ଏଠାରେ ରହିଲେଣି, ଆଉ କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ କ'ଣ ପୂରଣ ହେଇଛି ଯେଉଁ ନେତାମାନଙ୍କର? 60-70 ବର୍ଷ ହେଲେ ରହିଲେଣି, ଆଉ ଏଠି ଆଉ କିଛି ତ ହଉନା। ଆଉ ଏଇ ମନ୍ଦିର ବି ଯଦି କରିଥିଲେ, ମନ୍ଦିର ବି ତାର 5-10 ବର୍ଷ ଖଣ୍ଡେ ହେଲାଣି, ତାଙ୍କ ଖଣ୍ଡିଆ କରିକି ରଖିଛନ୍ତି, କିଛି କରୁନାହାନ୍ତି। ଇଟା ଯଦି ଆଣୁଛନ୍ତି ଫେର ନେଇ ଯାଉଛନ୍ତି, ଫେର ଆଣୁଛନ୍ତି ଫେର ନେଇ ଯାଉଛନ୍ତି, ଆଉ ଲାଭ କିସ ଆଣିକି? ହେଲେ ସାମ୍ପଲ ଦେଖେଇ ଦେଉଛନ୍ତି, ସାମ୍ପଲ ଦେଖିଲା ପରେ ଫେର ନେଇ ଯାଉଛନ୍ତି, ଆଉ କିସ କହିବ? କ'ଣ ମାନେ କ'ଣ ସବୁ ଘର ପାଇଛନ୍ତି, ରାସ୍ତା କେମିତି? କିଛି ରାସ୍ତାଘାଟ ଦେଖୁନି, କାଦ ମାଦ ରାସ୍ତା ନାହିଁ, ଘର ନାହିଁ, କିଛି ନାହିଁ, ଆମର କିଛି ଆସୁନାହିଁ ଏଠି। ଭୋଟ ଆପଣ ଦିଅନ୍ତି? ହଁ, ଭୋଟ ଆମର ସବୁ ଦିଆହଉଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ ହେଇନି। ମାଉସୀ ଆପଣଙ୍କ ନାଁ କ'ଣ? ମଡ଼ିସିଂ। ଇଏ କ'ଣ ଆପଣ କହୁଥିଲେ କି ଆପଣ ଭତ୍ତା ପାଇନାହାନ୍ତି? ଆପଣ କେତେ ବୟସ ଆପଣ ହେଲା? 70 ବର୍ଷ ହେଇଗଲାଣି। 80 ବର୍ଷ ହେଇଗଲାଣି, ଭତ୍ତା ଏପର୍ଯ୍ୟନ୍ତ ପାଇନାହାନ୍ତି, କାହାକୁ କହିଛନ୍ତି? ହଁ, ଆପଣ ଭୋଟ ଦେଲା ପରେ ସେ ଜିତୁଛନ୍ତି, ତାପରେ ଆପଣ ମନେ ରଖୁଛନ୍ତି ନା ଭୁଲି ଯାଉଛନ୍ତି? ନାହିଁ, ଆଉ ଶୁଣୁଥିଲେ, ଇଏ ଅଭିଯୋଗ ଶୁଣୁଥିଲେ, କେବଳ ଭତ୍ତା କେବଳ ସରକାରୀ ଯୋଜନା କଥା ନୁହନ୍ତି, ଯେଉଁ ସେମାନଙ୍କର ପାଇବାର ଯେଉଁ ହକ୍ ଅଛି ସରକାରୀ ଯୋଜନା ପାଇବାରୁ ସିଏ ବଞ୍ଚିତ ହେଉଛନ୍ତି। ତେବେ ଏ ଅଞ୍ଚଳରେ ଦେଖୁଥିବେ ସ୍ଥାନୀୟ ମହିଳାମାନେ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ଏହିସବୁ ଯୋଜନା, ଯେଉଁ ସରକାରଙ୍କ ଯୋଜନା ଏଠାରେ ଅପହଞ୍ଚ ହୋଇଛି ଏବଂ ସରକାରୀ ଯୋଜନା ପାଇବାରୁ ସେ ସମ୍ପୂର୍ଣ୍ଣ ଭାବରେ କ'ଣ ମାଉସୀ ଚାଉଳ ବି ପାଉ ନା? ନା, କିଛି ନା, କିଛି ପାଉ ନା, ନା କଣ୍ଟ୍ରୋଲ କାର୍ଡ ନାହିଁ, କିଛି ପାଉ ନା, ଚଳୁଛନ୍ତି। ଏ ଗାଁର କେତେ ପରିବାର ଏଠି ଏବେ ଏ ଶୁଣନ୍ତୁ, ଇଏ ହେଉଛି କୁଢ ଅଭିଯୋଗ ରହିଛି, ଅଭିଯୋଗର ପର୍ଦ୍ଦା ଅନେକ ଲମ୍ବା ରହିଛି, କିନ୍ତୁ ସମାଧାନ ଗୋଟିଏ ବି ନାହିଁ। କାରଣ ଏ ପଞ୍ଚାୟତୀ ପଞ୍ଚାୟତରେ ଶ୍ରୀକୃଷ୍ଣପୁର ଗାଁ 50 ପରିବାର ବିଭିନ୍ନ ସମୟରେ ବହୁ ଦିନ ଧରିକି ସେମାନେ ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ତାଙ୍କର ସମାଧାନର କୌଣସି ପ୍ରକାର ବାଟ ବାହାର ନାହିଁ। ନେତାମାନେ ଆସୁଛନ୍ତି ପଞ୍ଚାୟତ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପରେ ତାହାକୁ ପ୍ରତିଫଳନର ଭୁଲି ଯାଉଛନ୍ତି ଏବଂ ସରକାରୀ ଯୋଜନା ଅନେକ ଦୂରରେ ଏମାନଙ୍କ ଠାରୁ, ଯାହାକୁ ନେଇ ସେମାନେ ବାରମ୍ବାର ଅଭିଯୋଗ ମଧ୍ୟ ଜଣାଉଛନ୍ତି, କିନ୍ତୁ ପ୍ରତିଫଳନ କୌଣସି ପ୍ରକାର ଦେଖିବାକୁ ମିଳିନାହିଁ। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମୌଳିକ, ଅର୍ଗସ୍ ନ୍ୟୁଜ୍।